ଦେଶର 15ତମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତର ସମ୍ବର୍ଦ୍ଧନା ଚାଲିଛି। କିଭଳି ଭାବରେ ଦେଖୁଥିବା ଆଜି ଯଦିଓ ଭୋଟ ଗଣତି କାର୍ଯ୍ୟ ଚାଲୁଛି, ତଥାପି ଗୋଟିଏ ପକ୍ଷରେ କୁହାଯାଇପାରେ ତାଙ୍କର ଜିତ୍ ସୁନିଶ୍ଚିତ। ତାକୁ ନେଇକି ମୟୂରଭଞ୍ଜ ଜିଲ୍ଲାର କୋଣ ଅନୁକୋଣ ଉତ୍ସବ ମୁଖର ହେଇ ଉଠିଛି। ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ବାଙ୍ଗ୍ରିପୋଷୀ ନିର୍ବାଚନ ମଣ୍ଡଳୀର ସାମାଗୁଣ୍ଡା ବ୍ଲକ ଅନ୍ତର୍ଗତ କରଞ୍ଜିଆ ଗ୍ରାମ। ଏଠାରେ କିଭଳି ଭାବରେ ଲୋକମାନେ ଉତ୍ସବ ମନାଉଛନ୍ତି, ଯେଉଁ ଦ୍ରୌପଦୀ ମୁର୍ମୁଙ୍କର ବିଜୟକୁ ନେଇକରି ଏଠାରେ ଉତ୍ସବ ଚାଲିଛି। ନାଚ ଗୀତ ସହିତ ବାଣ ଫୁଟାଇ କିଭଳି ଭାବରେ ଲୋକମାନେ ମଉଜ ମସ୍ତିରେ ସ୍ୱାଗତ କରୁଛନ୍ତି ଦ୍ରୌପଦୀ ଦିଦିଙ୍କ ଜିତ୍କୁ ନେଇକି, ଗୋଟେ ପକ୍ଷରେ ଏଠାରେ କୁହାଯାଇପାରେ ଲୋକମାନେ ଆନନ୍ଦ ଉଲ୍ଲାସ ମନାଉଛନ୍ତି। ଲୋକମାନେ ଏଠାରେ କିଭଳି ଭାବରେ ରହିଛନ୍ତି ସିଧାସଳଖ ଦେଖନ୍ତୁ ଚିତ୍ର, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ଏଠାରେ, ଯେଉଁ ମଣ୍ଡଳର ଲୋକମାନେ ଅଛନ୍ତି ସିଧାସଳଖ ଏଠାରେ, ସେମାନେ ଆନନ୍ଦ ଉତ୍ସବ ମନାଉଛନ୍ତି। ନାଚ ଗୀତ ମିଠା ବଣ୍ଟନ ସହ ସମସ୍ତ କାମ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆଜ୍ଞା କ'ଣ ଆଜି କରୁଛନ୍ତି ଆପଣମାନେ ସବୁ, କ'ଣ ପାଇଁ କରୁଛନ୍ତି? ଆଜି ଆମର ବହୁତ ବହୁତ ଖୁସି ଯେ ଆମ ଏରିଆରୁ ଜଣେ ଆଦିବାସୀ ଭଉଣୀ ବା ଆଦିବାସୀ ଲୋକ ହିସାବରେ ଯେଉଁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ହିସାବରେ ଚୟନ କରାଯାଇଛି, ଏବଂ ଆଜି କିଛି ସମୟ ପରେ ରାଷ୍ଟ୍ରପତି ବି ଘୋଷଣା ହୋଇଯାଉଛି, ତେଣୁ ଆମକୁ ବହୁତ ଖୁସି। ଆମ ମୟୂରଭଞ୍ଜର ଝିଅଙ୍କୁ ଯେତେବେଳେ ଜଣେ ନରେନ୍ଦ୍ର ମୋଦି ଆମକୁ ଯେଉଁ ସମ୍ମାନ ଦେଇଛନ୍ତି, ଖାସ କରି ଆଦିବାସୀମାନଙ୍କୁ, ତେଣୁ ଆମେ ବହୁତ ଗର୍ବିତ ଏବଂ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ। ତେଣୁ ଏହାଠୁ ଆଉ ଖୁସିର ଖବର କ'ଣ ହୋଇପାରେ? ନିଶ୍ଚିତ ପକ୍ଷେ ଆମେ ଆହୁରି ମଧ୍ୟ ଆଲୋଚନା କରିବା। ଏଠାରେ ମହିଳାମାନେ ମଧ୍ୟ ଅଛନ୍ତି, ଆଜ୍ଞା ମହିଳାକୁ ସର୍ବୋଚ୍ଚ ସମ୍ମାନ, ପୁଣି ଜଣେ ଆଦିବାସୀ ମହିଳାଙ୍କୁ ନେଇ ଆଜି ଦେଶର ସର୍ବୋଚ୍ଚ ପଦବୀ ଦିଆଯାଉଛି, କ'ଣ କହିବେ ଆପଣ ତାଙ୍କ ଖୁସିରେ? ଆମ ଦେଶର ଆମର ଯେହେତୁ ଆମର ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ମହିଳା ଠିଆ ହୋଇଛନ୍ତି ରାଷ୍ଟ୍ରପତି ପଦବୀ ପାଇଁ, ବହୁତ ବହୁତ ଖୁସି। କ'ଣ କହିବେ ଆଜ୍ଞା, ଆଜି ଉତ୍ସବ ମନାଉଛନ୍ତି, କେତେ ଆନନ୍ଦ ଲାଗୁଛି, କ'ଣ କହିବେ? ଖୁସି, ବହୁତ ଖୁସି। ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା ଆଜି ବିଜୟ ଉତ୍ସବ ମନାଉଛନ୍ତି ଦ୍ରୌପଦୀ ଦିଦିଙ୍କ, ଯଦିଓ ଭୋଟ ଗଣତି ଚାଲିଛି କିନ୍ତୁ ଗୋଟିଏ ପକ୍ଷରେ ଜିତ୍ ତ ସୁନିଶ୍ଚିତ, ଆପଣମାନେ ଜାଣିଛନ୍ତି କେତେ ଆନନ୍ଦ ଲାଗୁଛି? ବହୁତ ବହୁତ ଆନନ୍ଦ, ଆମେ ଦେଖୁନାହାନ୍ତି, ଆମେ ଆନନ୍ଦରେ ପୁରା ଝୁମୁଛନ୍ତି, ଲୋକମାନେ ନାଚୁଛନ୍ତି, ଗୀତ ଗାଉଛନ୍ତି, ବହୁତ ଖୁସି ଆମେ। ଆମ ଦେଶର ପ୍ରଥମ ମାନେ ମହିଳା ଦେଶର ପ୍ରଥମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ପୁଣି ଆମ ଏରିଆର ଆମ ଆଦିବାସୀର ଝିଅ ସିଏ, ତେଣୁ ଆମେ ବହୁତ ଖୁସି, ବହୁତ। ନିଶ୍ଚିତ ପକ୍ଷେ ନିଶ୍ଚିତ ପକ୍ଷେ କ'ଣ କହିବେ ଆଜ୍ଞା, ଜଣେ ଆଦିବାସୀ ନେତ୍ରୀ ପୁଣି ଆଦିବାସୀ ମହିଳା ଆମ ଆମ ମୟୂରଭଞ୍ଜ ଅଞ୍ଚଳର, କେତେ ଖୁସି ଲାଗୁଛି, କ'ଣ କହିବେ? ଖୁସି ତ ବହୁତ ଲାଗୁଛି, ଆକ୍ଚୁଆଲି ଆଜି ଆକ୍ଚୁଆଲି ଐତିହାସିକ ଦିନ ଗୋଟେ, ଯେଉଁଟାକି ମାନେ ପୃଥିବୀରେ ଗୋଟେ ଏଇଟା ଇତିହାସ ସୃଷ୍ଟି କଲା, ଯେଉଁଟାକି ପରବର୍ତ୍ତୀ ସମୟରେ ପିଲାମାନେ ଏଇଟାକୁ ମାନେ କ'ଣ ଆପଣଙ୍କର ଇଏ ଯେଉଁ ଜେନେରାଲ ନଲେଜ୍ ଆକାରରେ ଏଇଟାକୁ ଏଇ ଦିନଟାକୁ ମାନିବେ। ଆଉ ଆଜି ଯେଉଁ ଆକ୍ଚୁଆଲି ଆମର ଯେଉଁ ଦିଦି ଯେଉଁ ଆମର ଦ୍ରୌପଦୀ ମୁର୍ମୁ, ତାଙ୍କ ନାଁଟା ଆକ୍ଚୁଆଲି ସ୍ୱର୍ଣ୍ଣାକ୍ଷରରେ ରହିଯିବ, ଭାରତ ଇତିହାସରେ ତାଙ୍କ ଗୋଟେ ପୃଷ୍ଠା ରହିଯିବ, ସେଇଟା ବହୁତ ବଡ଼। ତେଣୁକରି ଆମେ ଯେହେତୁ ଗୋଟେ ଆଦିବାସୀ ସମ୍ପ୍ରଦାୟରୁ ଆମେ ବିଲଙ୍ଗ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ନାଚ ଗୀତ ଆଉ ସବୁ ଭାଇ ଭଉଣୀମାନେ ମିଶିକିରି ମିଠା ବାଣ୍ଟିକିରି ସମସ୍ତଙ୍କୁ ଆକ୍ଚୁଆଲି ଅଭିନନ୍ଦନ ଜଣାଉଛୁ, ସେଇଟା ହିଁ ଆକ୍ଚୁଆଲି ଆମକୁ ବହୁତ ଖୁସି ଲାଗୁଛି। ଆଉ ସେଥିପାଇଁ ଧନ୍ୟବାଦ ଦେଉଛୁ ଆମର ଯଶସ୍ୱୀ ଇଏ ପ୍ରଧାନମନ୍ତ୍ରୀଙ୍କୁ, ଯିଏକି ଏହା ସୁବର୍ଣ୍ଣ ସୁଯୋଗ ଆମକୁ ଦେଇଛନ୍ତି, ତେଣୁ ଧନ୍ୟବାଦ। ଆଉ ଆମ ସମାଜ ତରଫରୁ ଆଉ ଭାଇ ଭଉଣୀମାନଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି। ନିଶ୍ଚିତ ପକ୍ଷେ ଦେଖନ୍ତୁ କିଭଳି ଭାବରେ ଚାଲିଛି, ନାଚ ଗୀତ ଚାଲିଛି, ମଉଜ ମଜଲିସ୍ ଚାଲିଛି। ଆମେ ସିଧାସଳଖ ମଧ୍ୟ ଯେଉଁ ଚିତ୍ର ଦେଖନ୍ତୁ, ଏଠାରେ ଯେଉଁ ଆଦିବାସୀ ମହିଳାମାନେ ନୃତ୍ୟ କରୁଛନ୍ତି, ତାଙ୍କର ମନକୁ ସେମାନେ ସାନ୍ତ୍ୱନା ଦେଉଛନ୍ତି, ଖୁସି ଜାହିର କରୁଛନ୍ତି। ତାଙ୍କର ଜଣେ ତାଙ୍କ ଆଦିବାସୀ ମହିଳା, ତାଙ୍କର ଜଣେ ଆଦିବାସୀ ନେତ୍ରୀ, ସିଏ ଆଜି ଯାଇକି ଦେଶର ସର୍ବୋଚ୍ଚ ପଦବୀରେ ବସିବେ, ସେ ଖୁସି ତାଙ୍କ କହିଲେ ନ ସରେ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଆପଣଙ୍କର ଜଣେ ଆଦିବାସୀ ଝିଅ ଏଇ ସାହିର ଏଇ ମୟୂରଭଞ୍ଜର ଝିଅ, ସିଏ ଆଜି ସର୍ବୋଚ୍ଚ ପଦବୀ, କେତେ ଆନନ୍ଦ, କ'ଣ କହିବେ? ଆମର ତ ମୟୂରଭଞ୍ଜ ଗୋଟେ ପଛୁଆ ବର୍ଗ ଏରିଆ, ତ ଆମେ କେବେ ଆଶା କରିନଥିଲୁ ମୟୂରଭଞ୍ଜର ଆଦିବାସୀ ନେତ୍ରୀ ଜଣେ ଆମର ସର୍ବୋଚ୍ଚ ପଦବୀର ଅଧିକାରିଣୀ ହେବେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଏଇଟା ଆମର ଐତିହାସିକ ଦିନ ଭଳିଆ ଆମକୁ ଲାଗୁଛି, ଏଇଟା ଆମର ଇତିହାସରେ ଲିପିବଦ୍ଧ ହୋଇକି ରହିବ, ଏଇଟା ଆମର ମୟୂରଭଞ୍ଜ ଭାଷୀଙ୍କ ପାଇଁ ଗର୍ବର ଆଉ ଗୌରବର ଦିନ, ତେଣୁ ଆମେ ବହୁତ ଖୁସିରେ ଏ ନାଚ ଗୀତ ପ୍ରୋଗ୍ରାମର ଆୟୋଜନ କରିଛୁ। ନିଶ୍ଚିତ ପକ୍ଷେ ଦେଖନ୍ତୁ କିଭଳି ଭାବରେ ମିଠା ଖୁଆଇ ପରସ୍ପରକୁ ଅଭିନନ୍ଦନ ଜଣାଉଛନ୍ତି ଆଦିବାସୀ ବର୍ଗର, ତାଙ୍କ ଆଦିବାସୀ ନେତ୍ରୀ, ତାଙ୍କ ଆଦିବାସୀର ଯେଉଁ ଥିଲେ ସ୍ଥାନୀୟ ଲୋକ, ତାଙ୍କ ଆଦିବାସୀର ଭଉଣୀ ଜଣେ ଆଜି ଦେଶର ସର୍ବୋଚ୍ଚ ପଦବୀ ଯାଉଛନ୍ତି, ତାକୁ ନେଇକି ଗୋଟରେ ପକ୍ଷରେ କୁହାଯାଇପାରେ ଏଠାରେ ଖୁସିର ମହଲ ଚାଲିଛି। ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଏଠି ବିଜୟ ଉତ୍ସବ ମନାଉଛନ୍ତି, କେତେ ଆନନ୍ଦ ଲାଗୁଛି, କ'ଣ କହିବେ? ଆଜି ଆପଣମାନେ ଆମ ସାମ୍ନାରେ ଦେଖୁଥିବେ ଆଦିବାସୀ ଲୋକଙ୍କର ଖୁସି, ସେମାନେ ଭାଷାରେ ପ୍ରକାଶ କରୁନାହାନ୍ତି, ଏଇଟା ଗୋଟେ ଆମର
संस्कृति आमर परंपरा आमे माने आदिवासी लोक माने जते बेले खुशी होंती एई भलिया सब से माने विजय उत्सव पालन करंती आज आम मानक गोटे इतिहास दिन जो दिन टाकि आज एटा गोटे आमर स्वर्ण लिपि लिपिबद्ध होकर रमर आदिवासी महिला आम जिलार आम स्वतंत्र जातिर गोटे महिला आज जदि देशर सर्वोच्च स्थान रे से स्थान पाई सेथिपाई आमे माने बहुत खुशी आज आम सांस्कृतिक आमर जो संस्कृति आम परंपरा मध्यम आज आम आम उत्सव पालन करुचु जोटा कि आज देशर प्रधानमंत्री एवं तांकु जो माने निर्वाचित करथले समस्त को आज आम समर्थन करथले समस्त को आज आम धन्यवाद देबु जे समस्त तांकु आमर बहुत आंतरिकतार सहित आज आदिवासी समाज समस्त को धन्यवाद दौचे आम आदिवासी समाज को से स्वतंत्र गोटे परिचय दे ए गोटे हूँ आपणकर द्रौपदी दीदी आम प्रेरणार उत्स होगा जा आदिवासी मानक या गोटे आम मानक बहुत आशा और विश्वास आदिवासी लोकों पर आम दीदी बहुत किसी करेंगे खाली केवल आदिवासी नुहे भारत बर्षर समग्र समस्त भल कम करेंगे ये आशा और भरोसा निश्चित पक्षे देखो कि भाव में चली कि भाव में नाच चलती झुमी चलते मिष्टान्न बांटुंट खुशी जाहिर कर दीदी तंकर प्रिय अति निकटर दीदी सी हे देशर प्रथम महिला सी हे देशर सर्वोच्च नागरिक सी हे देशर राष्ट्रपति ये गोटे इतिहास सृष्टि कर मयूरभंज माटी मयूरभंज माटी आज तक नहीं गर्व अहंकार करुच्ची भाव में दिने जमी मयूरभंज आज चिन्ह पाइब मयूरभंज आज द्रौपदी दीदी चिन्ह पाइब ये निश्चित पक्षे गर्व एवं गौरव अर्दिन तबे निश्चित पक्षे जो रही राष्ट्रपति निर्वाचन खाली औपचारिकता बाकी रही गणति रही जो रही आसंता 25 तारीख दिन से पदवी ग्रहण करेंगे तेणु आज ठारु आरंभ कर विजय उत्सव सीधा सड़क चित्र एठार देखा मिलूँ बारिपदारू कैमेरा पर्सन हरेकृष्ण पात्र रंजन कुमार दास अर्गस न्यूज़।